ଷ୍ଟଲ ପଡ଼ିନି କେତେ ନା ସେଠି ଆମେ ଏପଟେ କାଇଁ ବସିଲୁ ବାବୁ ବାବୁ କଣ କହନ୍ତି ମୁଇ ବାପୁ କାହିଁ ଦେଖିଲୁ ହେଇଯାଇଛି ବାପୁ କାହିଁ ମୋବାଇଲ ଦେଖିଲି ମୋବାଇଲ ଟା କରିଦେଲି ବାପୁ କାହିଁ ଦେଖିଲୁ ବାପୁ କାହିଁ ବାପୁ ହେଇଟି ହେଇଟି ଆପଣ ଚାଲୁଛୁ ଆସନ୍ତୁ ଆସନ୍ତୁ ମାମା କଣ ଆଇଲେ ଦେଖିଲି ଭଲ
ini kah kah Bapak sedih deh. Bapak asli aja. Kali ya ternyata di bulan saya lah. Kau ini aku biasa.